ଆପଣ ମ୍ୟୁନିସିପାଲିଟି ଏରିଆରେ ଆପଣ ରେସ୍ପନ୍ସିବିଲିଟି ନାହିଁ ନା କ'ଣ? ପୁରା ମାନେ ଆପଣ କ'ଣ ବୁଲାବୁଲି କରୁନାହାନ୍ତି କି? ଆପଣ କେବେ ବୁଲୁଥିଲେ? କଥା କୁହନ୍ତୁନି, ଗୋଟେ ତ ମାନେ କୋଭିଡ଼ ଟାଇମ୍ରେ ଆପଣ ଇଏ କରୁଛନ୍ତି, କଥା କହୁଛନ୍ତି, ପାର୍ଟି କଥା କରୁଛି ଆପଣ ମ୍ୟୁନିସିପାଲିଟି ଏରିଆରେ ଆପଣ ରେସ୍ପନ୍ସିବିଲିଟି ନାହିଁ ନା କ'ଣ? ପୁରା ମାନେ ଆପଣ କ'ଣ ବୁଲାବୁଲି କରୁନାହାନ୍ତି କି? ଆପଣ କେବେ ବୁଲୁଥିଲେ? କୋଭିଡ଼ ଥିବ ଆପଣଙ୍କର କୋଭିଡ଼ ହେଇଯିବନି? ଆଉ ବର୍ତ୍ତମାନ କୋଭିଡ଼ ହେଇଗଲେ କେଉଁଠି ଦୌଡ଼ିବେ? ଏଇଟା ମାନେ ଭାବିବାର ଅଛି ନା ନାହିଁ? ଏ ଦଶ ଜଣ ଏଇଟା ଏବେ ଇଏ କରନ୍ତୁ, ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ପାଇଁ କରନ୍ତୁ।